ଭାରତ ସାଉଦି ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଦୁଇ ଦିବସୀୟ ସାଉଦି ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ କ୍ରାଉନ୍ ପ୍ରିନ୍ସଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିବା ସହ ଅନେକ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଫ୍ୟୁଚର ଇନ୍ଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମରେ ପିଏମ୍ ସାମିଲ ହେବେ ଓ ସେଠାରେ ରୂପେ କାର୍ଡ ଲଞ୍ଚ କରିବେ। ସାଉଦି ଆରବରେ ପୁଣି ଥରେ ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି। ପୁଣି ଥରେ ସାଉଦିରେ ଦେଖିବାକୁ ମିଳିବ ପିଏମ୍ ମୋଦିଙ୍କ ଜାଦୁ, ଆଉ ପୁଣି ଥରେ ସାଉଦିରେ ଚାଲିବ ନମୋ ନମୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଉଦି ଆରବ ଗସ୍ତ ପାଇଁ ସେଠାକାର ରାଜା ସଲମାନ ବିନ୍ ଅବଦୁଲ ଅଜିଜ୍ ଅଲ୍ ସାଉଦଙ୍କ ପକ୍ଷରୁ ନିମନ୍ତ୍ରଣ ଆସିଥିଲା। ପିଏମ୍ ମୋଦିଙ୍କର ଏହା ଦୁଇଦିନିଆ ଗସ୍ତ। ମୋଦି ସେଠାରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ, ଫ୍ୟୁଚର ଇନ୍ଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମରେ ସାମିଲ ହେବେ, ଏଫ୍ଆଇଆଇର ଅଧିବେଶନକୁ ସମ୍ବୋଧିତ କରିବେ। ସାଉଦି ଆରବ ସହ ସମ୍ବନ୍ଧକୁ ଆହୁରି ମଜବୁତ କରିବା ଦିଗରେ ପିଏମ୍ ମୋଦିଙ୍କର ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ କ୍ରାଉନ୍ ପ୍ରିନ୍ସଙ୍କ ମଧ୍ୟରେ ପ୍ରତିନିଧିମଣ୍ଡଳ ସ୍ତରୀୟ ଅନେକ ବୈଠକ ବା କାର୍ଯ୍ୟକ୍ରମ ଅଛି, ଯାହା ମଧ୍ୟରେ ତେଲ, ଗ୍ୟାସ୍, ନବୀକରଣୀୟ ଶକ୍ତି ଓ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଭାରତ ସାଉଦି ଆରବ କୂଟନୈତିକ ବୁଝାମଣା ପରିଷଦର ଶୁଭାରମ୍ଭ ଓ ଇ ଇମିଗ୍ରେସନ ପ୍ରଣାଳୀରେ ସମନ୍ୱୟ ନେଇ ମଧ୍ୟ ବୁଝାମଣା ହେବା ସମ୍ଭାବନା ରହିଛି। ଦୁଇ ଦେଶ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ବୃଦ୍ଧି କରିବା ଉପରେ ବି ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ପ୍ରଥମେ ନୌସେନା ଅଭ୍ୟାସ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ହେବାର ସମ୍ଭାବନା ରହିଛି। ପୁଞ୍ଜିନିବେଶ କ୍ଷେତ୍ରରେ ଫ୍ୟୁଚର ଇନ୍ଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମ ସଫଳ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏଫ୍ଆଇଆଇକୁ ଦାଭୋସ୍ ଇନ୍ ଦ ଡେଜର୍ଟ ବୋଲି କୁହାଯାଇଥାଏ। ସାଉଦିରେ ପିଏମ୍ ମୋଦି ରୂପେ କାର୍ଡ ମଧ୍ୟ ଲଞ୍ଚ କରିବେ। ऊर्जा के क्षेत्र में भारत पेट्रोलियम रिजर्व की बात कर रहा है, स्ट्रेटेजिक रिजर्व जो होगा उसमें भी उनका सहयोग भारत चाहता है। कुछ नई रिफाइनरीज और कुछ नया डेवलपमेंट जिसमें वो HPCL बहुत इम्पोर्टेंट है, तो कई एग्रीमेंट भी साइन होंगे। पीएम मोदी का सऊदी गस्ता बहुत व्यस्तबहुल रहिबो, आउ सेठारे एही सब कार्यक्रम शेष करी मंगलवार राति रे ମୋଦି ଦିଲ୍ଲୀ ଅଭିମୁଖେ ବାହାରି ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।